ଟିକେ ହାର୍ଡ ହେଇଗଲା। ଏମିତି କହି ଦିଟା ନେଇ ଉଠି ସାରିଲୁନି କିନ୍ତୁ କେଜିଏଫ୍ କଥା କହିବାର କେଜିଏଫ୍ କଥା ଶୁଣିବୁ। ହି ଇଜ ଦ ବିଗେଷ୍ଟ ଇନ୍ ଭିଲେଜ। ହି ଇଜ ଦ ଗବ୍ବର ବିଜନେସମ୍ୟାନ। से गोबर चकला पर चक देती है। କେଜିଏଫ୍ ର ଗୋବର କୋଉଠି ଆଇଲା? ସେ କେଜିଏଫ୍ ର ମାନେ ଥିଲା କଲର ଗୋଲ୍ଡ ଫିଲ୍ଡ, ଏ କେଜିଏଫ୍ ର ମାନେ ଥିଲା କାହାର ଗୋବର ଫିଲ୍ଡ। ତାପରେ କହୁଛ ମୋ ବାଳ କଥା କହୁଛ କେ ବାଳକୁ ଯାଉଛୁ? ଦିଟା ନିପ୍ ଦେଇଛୁ ମାନେ ପୁରା କାହାଣୀ ଶୁଣିକି ଯିବୁ। ଧନଟା ସକାଳୁ ପଛରେ କିଛି ଖାଇନିଲ ନେ ଟିକେ ଭୋଗ ଖା। ନା ସେ ଠାକୁର ଭୋଗ ମୋର ଦରକାର ନାହିଁ। ମାନେ ଛି ବାବା ଭୋଗ କେମିତି କୁହନ୍ତି ନେ ଟିକେ ଖାଇ। ଠାକୁର ସେଇମାନଙ୍କ ପାଖରେ ଯୋଉମାନଙ୍କ ପାଖରେ ପଇସା ଅଛି, ଆମ ପରି ଗରିବ ମାନଙ୍କ ପାଖରେ ରକୁ କେମିତି କହନା ରେ ଆମେ ଝାଡ଼ା ବାନ୍ତି। କହିବି ମା, ଅଲବତ କହିବି। ସେ ଯଦି ଗରିବର ଠାକୁର ହେଇଥାନ୍ତା ତାହେଲେ ଆମଠୁ ଏ ଗୋବର ଫିଲ୍ଡ ଛଡ଼େଇ ନେଇନଥାନ୍ତା। କପାଳ ନା ବାଳ ଛଟି ବଚ ରକୁ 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 କୋଳି ଯୁଗ ମା, ତୁ କେଠି ଗାର୍ଲଫ୍ରେଣ୍ଡ ମିଳେ କିସ୍ ଖାଏ କୁକୁର ଛୁଆ। ତୁ ଜାଣିନୁ ମା, ମୁଁ ଏବେ ରେଗୁଲାର ଜିମ୍ ଯାଉଛି, ବାଇସେପ୍ ଟାଇସେପ୍ ସବୁ ମାରି। ନା ରେ ରକୁ ତୁ ଏତେ ଲୋକକୁ ମାରପିଟ କରୁନି। ଏତେ ଲୋକକୁ ମାରପିଟ କରୁନି ମା, ଜିମ୍ କରୁଛି। ଏହା କରୁଛୁ କର ହଳ ଧର ବେଳ ଆସିବ ସବୁ ଠିକ ହେଇଯିବ। କେବେ ଠିକ ହବ ମା? କେତେ ବର୍ଷ ଆଉ ଅପେକ୍ଷା କରିବୁ? ଦୀର୍ଘ 7 ବର୍ଷ ହେଲା ଗୋବର କି ଗଛ କିଛି ପୁଡ଼େଇନି। ଆଉ ନୁହଁ ମା, ମୋତେ ଆଶୀର୍ବାଦ କର ମା, ମୁଁ ଗୋବର ଫିଲ୍ଡ ଆଣି ହୋଇଦେବି। ପୁଣି ତୁ ଆଗ ପରି ଗୋବର ଚକୁଟି ଫାଇଲ ବାହାର କରିବୁ ମା। ଆଜିର ତାଜା ଖବର କରୁଲା ପଡେ, ସେ ଖବର ତମେ ପାଇବ। ସେ ଖବର ମୁଁ ଦଉଛି ଶୁଣ। ରକି 7 ବର୍ଷ ପରେ ଫେରି ତା କେଜିଏଫ୍ ନେବା ପାଇଁ ଧରିଥିଲୁ। ଭାଷା କହିବନି। ମୁଁ ଭଲରେ କଥା ହଉଛି ତମ ସହିତ, ତମେ ମୋ ସହିତ ଭଲରେ କଥା ହବ, ନହେଲେ ମତେ ବି ଭାଷା କହି ଆସ। ହେଲେ ମୋଠୁ ତୁ କମ୍ ଗାଳି ଜାଣିଛୁ। ମୁଁ ତେଲୁଗୁ ଗାଳି, ତାମିଲ ଗାଳି ସବୁ ଜାଣିଛି। ଗାଳି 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 ଆଇ ଟୋଟାଲି ଆଭଏଡ୍। ବଟ୍ ମୋତେ ଗାଳି କଲେ ମୋ ବାଳ ଛୁଡ଼ି ଦେବୁ। ମହୁଲ ଖାଇଲା ଭାଲୁ, ଭଲ ଦଶ ଆଜି ଚାଲି ଯା ନ ଛଡ଼େଇ ଦେବୁ ତ ଗଲୁ। 7 ବର୍ଷ ପରେ ମୁଁ ଏଠିକି ଆସିନାହିଁ ଗାଳି କମ୍ପିଟିସନ୍ କରିବା ପାଇଁ। ମୁଁ ଆସିଛି ମୋ ମାଆର ସ୍ୱପ୍ନ ପୂରଣ କରିବା ପାଇଁ। ମୋର ଇଚ୍ଛା ଗୋବର ଫିଲ୍ଡ ନେବାକୁ। ମୁଁ ଆଜି କହିଦେବି କାହାର ଗୋବର ଫିଲ୍ଡ। ତାପରେ କଣ ହେଲା? ହିରୋଇନ ର ଏଣ୍ଟ୍ରି ହେଲା। ଆଲୋ ବାଡ଼ି ଖାଇ ମାରିଦେଲା ଲ ଆଲୋ ମା ବୁଢ଼ୀ ହେଇଗଲେଣି ତ ଆଖି କିଛି ଦିଶୁନାହିଁ। ମା ତୋର କିଛି ଗଳି ପଡ଼ିନି ତ? କଣ ଗଳି ପଡ଼ିବ? କିସ୍କି କହନ୍ତ କରିବ ବୋଲି ତୋ ଭଳିଆ ଫକ୍ସେଟ୍ ମାରିନି ମା। ତୁ ଗରୁଡ଼ା ଗଡ଼େଇଛି ବୋଲି ମନରେ ଯାହା ଆସିବ ତାହା କରିବୁ। ନାଇଁ ତତେ ଛାଡ଼ିଦେଲେ କେଜିଏଫ୍ ରୁ ପୁରା ଯାତ୍ରା ପାଟିକି ପଳେଇ ଆଇଲୁ। ତୁ ଜାଣିନୁ ମା, ଗରୁଡ଼ା ଝିଅ ଗୌରୀ ଏଇ ଆମ ଗୋବର ଫିଲ୍ଡ ନେଇଛି। ମୋ ବାଳ ଟୁକି କ୍ଷମା ମାଗ। ହଉ ମା ଉଠି ଯା, ବ୍ରାହ୍ମଣ ବେକରେ ପଇତା, ଆଜିଠାରୁ ମୋ ପୁଅ ତ ହଇତା। प्यारी समझ गई। ଯା ମା ଯା। ତମକୁ ଚାଖିବାକୁ ପଡ଼ିବ। ଚାଖିବାକୁ ଦବୁ ଯଦି ଚାଖିବି। ତୁ ଜାଣିନୁ ମୁଁ କେତେ ହିଷ୍ଟ୍ରିଆ। ଚାଟୁ ପୁରା ଚାଟିକି ସଫା କରିଦେବି। ହ୍ୟାଲୋ ପୋଲିସ ଷ୍ଟେସନ, ମୁଁ ଗରୁଡ଼ା ଘୋଡ଼ି କହୁଛି। ଏ ଗାଁର କ'ଣ ଆଇନ କାନୁନ ବୋଲି କିଛି ନାହିଁ। ଗୋଟେ ଗୋବର ଗୋଟେ ପୁଅ ଆସି ମୋ ଝିଅକୁ ଧମକ ଦେଉଛି। ମୁଁ ସବୁ ଠିକ୍ କରିଦେମି ସାର୍। ସେ ହିଷ୍ଟ୍ରିଆକୁ ଧରିକି 5000 ଦଫାରେ ଭିତରକୁ ପୁରେଇ ଦେବି। ମୁଁ ଜଲ୍ଦି ଆସିବି ମଉସା। ବୋଉକୁ କହିଥିବ ଗୋବର ଗୋଟିଏ ରଖିଥିବ। ତୁ ନାମ ନେ ମୁଁ କହିପାରିବିନି। ତାପରେ କଣ ହେଲା ମଉସା? ଏଇଟା ନେଇବିରେ ଏତିକି କହିପାରିବି। ମୋ ପାଖରେ ତ ପଇସା ନାହିଁ, ଗାଣ୍ଡି ମାରିତେ ବସୁଛୁ। ଏଇଟା ରୂପଟା ନାଇଁ ଦେଖିଦେ। ଦେଖ ମଉସା, ମୋ ପାଟି ଖରାପ କର, ଭାଷା ତୁମେ ଶୁଣି ପାରିବନି।